ଇଡି କବ୍ଜାରେ ନାଗ ଦମ୍ପତି। ଏହି ସମୟ ମଧ୍ୟରେ ଇଡି ଅର୍ଚ୍ଚନାଙ୍କ ବେଆଇନ ଆର୍ଥିକ କାରବାର ନେଇ ଖୋଳତାଡ଼ କରୁଛି। ପ୍ରଥମେ ଖଗେଶ୍ୱରକୁ ଗିରଫ କରି ଇଡି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ପରେ ଏହି ଘଟଣାର ମାଷ୍ଟର ମାଇଣ୍ଡ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିଥିଲା। ପରବର୍ତ୍ତୀ ସମୟରେ ଅର୍ଚ୍ଚନାଙ୍କୁ ଗିରଫ କରି ପୁନର୍ବାର ଛଅ ଦିନିଆ ରିମାଣ୍ଡରେ ଆଣିବା ସହ ଏହି ଘଟଣାରେ ଅର୍ଚ୍ଚନାର ଘନିଷ୍ଠ ସହଯୋଗୀ ସ୍ୱାମୀ ଜଗବନ୍ଧୁଙ୍କୁ ନଅ ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି। ଇତିମଧ୍ୟରେ ଆଉ ଏକ ଖବର ସାମ୍ନାକୁ ଆସୁଛି। ଇଡିର ପ୍ରଶ୍ନରେ କୁଆଡ଼େ ଅର୍ଚ୍ଚନା ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ଏହି ଜେରା ଭିତରେ ଅନେକ ବଡ଼ବଡ଼ୁଆଙ୍କ ଗୁମର ଖୋଲିଥିବା ବେଳେ ଜେରା ଆହୁରି ଜୋର ହେବ ଭାବି ଅର୍ଚ୍ଚନା ଅସୁସ୍ଥ ହୋଇପଡ଼ିଥିବା ଶୁଣିବାକୁ ମିଳୁଛି। ଇଡିର ପ୍ରଶ୍ନ ବାଣରେ ଅର୍ଚ୍ଚନା ଏତେ ଘାଇଲା ହୋଇଯାଇଥିଲା ଯେ କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ଠିକ୍ ସେ ଦେଇପାରୁନଥିଲା। ପରେ ଭୟରେ ଅର୍ଚ୍ଚନାଙ୍କ ସ୍ୱାସ୍ଥ୍ୟବସ୍ଥା ଏତେ ଗୁରୁତର ହୋଇପଡ଼ିଥିଲା କି ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ।